ମୋର ଭଞ୍ଜା ପରେ କାଣା ନୂଆ ଆଉ ଯୁଗଟେ କରୁଛି ଦେଲେ ମିଠି ଡାକିଛି ସବେ ଶୁନ ଲେ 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 ବୋଉଲ ଖୁସାଟ ଲେ ମଲି ଫୁଲ ବୁଆ ଗୀତ ଗାଇବା ଡାକିଛି ବୋଲେ ପଟି ଯାତା ମିଟିଂ ବୋଲସି ଏଇଟା କେ ଲେଟିଂ ସିମର ବୋଲସନ କେନ୍ତାରେ ପିଲେ ସବେ ବନେ ବନେ ତ ଆମର ଗାଁରେ ସବୁ କଲା ଅଛେ ବାକି ଗୋଟେ କଲା ନିନ କାଣା କହିବୁ ଯେ ବନେକରି କହ ହେ ଗୋଟେ କୁଆଡ଼େ କହିଲେ ବନେ ହେଟା କେ ଲାଗ୍ସି ଯେ ତମେ ଗୁରୁ ହେବ ମାମୁଁ ପଛେ ଫେର୍ ନି ଠକ୍ବୁ ଭଞ୍ଜା ଦେଖ ଏ ବେଲେ ପଇସା ତାଲି ମାରିବା ତୁମ ପଡ଼ ତୁମ ପଡ଼ ଆମର ଗାଁରେ ଡଣ୍ଡ ପାଟି ନାନ ପେଣ୍ଟ ଡଣ୍ଡ କର୍ତ୍ତା କାଁ ବୋଲଛେ ଢୋରକୁଟ ପଇସା ପେଣ୍ଟ ଡଣ୍ଡ ଥିପିଲେ ରାତେ ଗଲେ 5,000 କମେଇ ଆନବୁ ଡଣ୍ଡ ତମକୁ ଖାମ ଖିଆଲ ଲାଗୁଥିବ ନା ବୋ ଏ ତୁମ ପଡ଼ ଆମେ ଡଣ୍ଡ କର୍ମା ପେଣ୍ଟ ଡଣ୍ଡ କର୍ମା ପିଲେ ଏ ଥିଲେ ଆମର ଗାଁର ପୁରା ଇଜତ ବୁଡ଼େଇ ଦେବା ପେଣ୍ଟ ଡଣ୍ଡ କାଁ କାଣା ବୋଲସି ଏବେ କେନ୍ସି ବି ହାଲତରେ ଏ ଜିନିଷକେ ବନ୍ଦ କରବାର ପଡ଼ବା କରବାରଟା କର୍ମା ନ ବାକି କେନ୍ତା କରସନ୍ ଯେ ନି ଜାଣିଲେ କେନ୍ତା କରିବୁ ଡଣ୍ଡ ତ ସବେ ଜାଣିଛୁ ପେଣ୍ଟ ଡଣ୍ଡ ବୋଲେ କି ଜାନେ ମଲିକେ ମରାନୁ ଅଛେ ଭମରା ଫେରି ଯାରେ ନାଇଁ ନ ସେ ଆଗର କଟା ଫେରି ଯାରେ ତାପରେ ରେ ଏଇଟା ପରେ ପେଣ୍ଡଣ ନି ସେ ପେଣ୍ଡଣ ଏଇଟା ହେଲେ ପେଣ୍ଡଣ ଏଇଟା କେ ବସନ୍ ପେଣ୍ଡଣ ରେ ଭକୁଆ ଏଇଟା ହଉଛେ ଏକ ନମ୍ବର ପେଣ୍ଡଣ ବୋଇଲେ ତୁ ହେଟା କରୁଥିଲୁ ଯେ କାଣ ସିନେ ହେଟା ଗୀତ କରୁଥିଲି ରେ ଭକୁଆ ସମ୍ବଲପୁରୀ ଗୀତ ମୁହେଁ ପଡ଼ିଲା ଗେରେସି ବୋଇଲି ମୁଇଁ ହେଟିନ୍ କୃଷ୍ଣ ବାହାରମି ରେ ତୋର ଝିକି ରାଧା ବାହାର କରମା ଆର୍ ତୋର ଝିକି ରାଧା ବାହାର କରମା ଦେଖବୁ କେନ୍ତା ଲୋକ ଦେଖିନି ଏବେ ଯେ ଖାଲି ମୂଲ କରା ବିଲେ ମାନ ପଇସା ତାର ସବୁ ଗୋଟେ ହେବା ମୁଇଁ ପରି ପେଣ୍ଡ ନାଚମି କିଏ କହୁଛି ତେଇ ଦିନ ମତେ ଏନ୍ତା ଜିନିଷ ବଡ଼ା ଲାଗି ଲାଗ୍ସି ମୋର ଗିନ୍ଧା ନିଜେ ଏ ବେଟି ଏନ୍ତା ନି ବୋଲ ନ ଜାନ ଯେ କରମା ପଇସା କମା କୋରେ କିଏ ପଚାରିଲା ପଇସା କେ ବୋଇଲେ ଲିପଷ୍ଟିକ ନି ମାଖବୁ